ନା ମୁଁ ସେତିକିରେ ସନ୍ତୁଷ୍ଟ ନାହିଁ। ମୋ ଝିଅ ତ ଚାଲିଗଲା, ମୋ ଝିଅକୁ ନ୍ୟାୟ ମିଳିବା ଦରକାର। ମୁଁ ଏଇଆ ଚାହୁଁଛି, ଯେମିତି ମୋ ଝିଅ ମଲା ସେମିତି ସେ ବୁଢ଼ାକୁ ସେମିତି ଫାଶୀ ଅରଡ଼ ଦରକାର। ନହେଲେ ଦୁନିଆରେ କେହି ଝିଅ ବୋହୁ ଆଉ ରହିବେ ନାହିଁ। ଏ ଦୁନିଆରେ ସମସ୍ତେ ସେମିତି ଝିଅ ଦେଖିଲେ ଜନ୍ମ ହେଲା ମାତ୍ରେ କହିବେ ଇଏ ଗୋଟେ କଳଙ୍କ ବୋଲି ଭାବିବେ। ହେଲେ ମୋ ଝିଅ ଆଜି ଚାଲିଗଲା, ମୋର ସୁନାଟିଏ ଥିଲା ସିଏ, ମୋ ପୁଅ ଥିଲା ସିଏ, ମୋର ସବୁ ଛୋଟ ଛୋଟ ପୁଅ ସିଏ ଭାଇ ଭଳି ତାଙ୍କର ସବୁ କାମ କରୁଥିଲା। ବାପକୁ ସେ ବହୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଥିଲା, ଦୋକାନ ବଜାର ଚାଷବାସ ମୋର ସବୁ କରୁଥିଲା ସିଏ। ଆଜି ବାପକୁ କଳଙ୍କ ନାଗିଯିବ ବୋଲି ଭାବିଲା କି କ'ଣ ସିଏ ଚାଲିଗଲା। ମୁଁ କ'ଣ କରିବି, ମୋ ଝିଅକୁ ଆଉ ପାଇବି ନା, ମୋ ଝିଅକୁ ନ୍ୟାୟ ମିଳିବା ଦରକାର। ମୁଁ ଏତିକି ଚାହୁଁଛି ସେ ବୁଢ଼ାକୁ ଫାଶୀ ହେବା ଦରକାର। ଆମେ ଭାବୁଛୁ ସେ ତା ହାତ ଧରି ପକେଇଛି ବୋଲିକି ସେ ମହାଦେବ କତିକି ଯାଇଥିଲା, ସେଇ ଅତ୍ୟାଚାରରୁ ସେ ଝିଅ ମରିଛି, ସେ ବୁଢ଼ା ବେଲୁ ବାହାରି ରହିଲା ବୋଲି ମୁଁ ଜାଣିଥିନି। ମୁଁ ତା ଭାଉଜ ହେବି, ମୋତେ କହିଲା ଭାଉଜ ଆଉ ବୁଢ଼ା ବେଲୁ ବାହାରି ହେଇଛି। ମୁନି ଯଦି ଭାରି, ତୁ କେମିତି ଶୁଣିଲୁ? ନା ମୁଁ ଶୁଣିଛି, ମୁଁ ଲୁଚିକି ଶୁଣିଛି ଯେ ଗୋଟେ କଥା। ମୁନି କି କଥା? ନା ଏଇର ମୋ ବାପାକୁ ଧମକଉଛନି, ମୋ ମାଆକୁ ଧମକଉଛନି, ଆଉ ସିଏ ଏମିତି ବେଲୁ ବାହାରି ହେଇ 3 ଦିନ 4 ଦିନ ହେଇନାହିଁ, ସେ ବେଲୁ ବାହାରି ହେଲେ ମୋତେ କି ନ୍ୟାୟ ଦେବେ ଇଏ ସବୁ। ମୁଁ ଭାବୁଛି ଏଇଥିପାଇଁ ସେ ବୁଢ଼ାକୁ ଯେମିତି କଠୋର ଦଣ୍ଡ ଦିଆହେଉ। ଆଜି ତା ଝିଅ ହେଲେ ଆଜି ଆମ ଝିଅ ହେବ, ଆମେ ବୋହୁ ଭୁଆ ଶୁଣି ଆମେ ଯାଇପାରିମୁନୁ, କାହିଁକି ଏଭଳିଆ ଦଣ୍ଡ କାହିଁକି ନ ଦିଆହେଉଛି ତାକୁ? ଦେଖନ୍ତୁ, ଜଣେ ମହିଳା ବା ଝିଅ ହୁଅନ୍ତୁ, ତାଙ୍କୁ ଅଶାଳୀନ ବ୍ୟବହାର କରିଥିବା ଜଣକ ଲୋକକୁ ପୋଲିସ ପ୍ରାଥମିକ ସ୍ତରରେ ଗିରଫ କରି ପଠାଇଥିଲା, ଆଉ ସେ ଜାମିନରେ ବି ଯାଇଥିଲେ। ସେଥିରେ ଆମମାନଙ୍କର କିଛି କହିବାର ନାହିଁ, କାରଣ ମାନ୍ୟବର କୋର୍ଟ ସେତେବେଳେ ତାଙ୍କୁ ଜାମିନ ଦେଇଥିଲେ। କିନ୍ତୁ ଜାମିନରୁ ବାହାରି ଯାଇକି ଜାମିନ ଯିବା ପରେ ସେ ଯେଉଁ ପୀଡ଼ିତା ଝିଅକୁ ସେ ବିଭିନ୍ନ ପ୍ରକାର ଧମକ ଚମକ ଦେଲେ, ଏବଂ ସେ ଧମକ ଚମକ ଫଳରେ ସେ ଆତ୍ମହତ୍ୟା କଲେ, ଗୋଟେ ନିରୀହ ଜୀବନ ପଳେଇଲା। ତା ପ୍ରତି ପୋଲିସ ତୁରନ୍ତ ପଦକ୍ଷେପ ନେବାର ଉଚିତ ଥିଲା, କାରଣ ଏ ସ୍ପର୍ଶକାତର ବିଷୟ। ଯଦି ପୋଲିସ ଏଥିରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଛି, ତାହେଲେ ଉପରିସ୍ଥ ଅଫିସରମାନେ ଏଥିପ୍ରତି ଦୃଷ୍ଟି ଦେବା କଥା, କାରଣ ଇଏ ଜନମତକୁ ନିଶ୍ଚିତ ଏଇଟା ଏଫେକ୍ଟ କରୁଛି ଜନମତକୁ। କାରଣ ବିଭିନ୍ନ ସଂଗଠନ ତରଫରୁ ବାରମ୍ବାର ଦାବି ହେଉଛି ଯେ ଏହାକୁ ଉପଯୁକ୍ତ ତଦନ୍ତ କରିବା ପାଇଁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଯାହାଫଳରେ କି ପୀଡ଼ିତାର ଆତ୍ମା ଶାନ୍ତି ପାଇବ।